ଗୋଟେ ରାତିରେ ଆମେ ବସିକି ମୁକୁଡ଼ା ଫାଇନାଲ୍ ହେଇଥିଲା, ତା'ପର ଦିନ ହିଁ ମାନେ ଟୋଟାଲ୍ ଫାଇନାଲ୍ ହେଇଯାଇଥିଲା। ମୁଁ 4-5 ବର୍ଷ ହେଲା ଥିଏଟର୍ କରୁଛି। ଥିଏଟର୍ ସହିତ ଯେହେତୁ ହବି ଥିଲା ଆଗରୁ କବିତା ଲେଖିବା, ଷ୍ଟୋରି ଲେଖିବା, ଏବେ କବିତା ଚାଲିଛି, ଷ୍ଟୋରି ଚାଲିଛି, ତା ସହିତ ମୁଁ ଆଲବମ୍ରେ ବି କିଛି ଗୀତ ଲେଖିଛି। ଆଉ ପ୍ରଥମେ ଧନ୍ୟବାଦ ଦେବି ଯେଉଁଥିପାଇଁ ଆପଣମାନେ ମୋ ଆଗରେ ଅଛନ୍ତି, ଚିରିଙ୍ଗ ଚିରିଙ୍ଗ ପାଇଁ। ସେଇଦିନ ମୋତେ ସୁଯୋଗ ଦେଇଥିଲେ ଆଶିଷ ପ୍ରଧାନ ଭାଇ, ହିଟ୍ ହୋଲ୍ ହେବି ନଥିଲି କିନ୍ତୁ ଲେଖିଲା ବେଳେ ମୁଁ ମୋ ବେଶ ଦେଇଥିଲି, ମୋତେ ଆଶିଷ ଭାଇ ବି ଗାଇଡ଼ କରିଥିଲେ। ଦଶହରା ବଜାରରେ ଗୋଟେ ଗୀତ ଆସିଥିଲା ଆଉ ସେ ଗୀତ ଆଜି ପର୍ଯ୍ୟନ୍ତ ଆମ ମାଇଣ୍ଡରେ ଚାଲିଛି, ପୂଜାରେ ଚାଲିଛି ଏବଂ ପ୍ରତିଟି ଭସାଣୀରେ ମଧ୍ୟ ସେ ଗୀତ ଆପଣଙ୍କୁ ଶୁଣିବାକୁ ମିଳିଥିଲା। ସେ ଗୀତ ସବୁବେଳେ ବୋଧହୁଏ ମାଇଣ୍ଡରେ ରହିବ, ନାଁଟି ହେଉଛି ଚିରିଙ୍ଗ ଚିରିଙ୍ଗ। ସେ ଗୀତକୁ ଯେତେବେଳେ ମଣିଷ ଶୁଣେ ସେତେବେଳେ ଭାବେ ଯେ ଗୀତଟାକୁ କିଏ ବା ଲେଖିଛି ଏବଂ କିଏ ବା ଗାଇଛନ୍ତି ଆଉ କିଏ ବା ଲେଖିଛନ୍ତି ଯେଉଁଥିପାଇଁ ଏ ଗୀତ ଏତିକି ହିଟ୍ ହୋଇପାରିଛି। ମୁଁ ଆପଣଙ୍କୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା କହିବାକୁ ଯାଉଛି ଯେ ଏଇ ଯେଉଁ ଗୀତଟି ଆଜି ହିଟ୍ ହୋଇପାରିଛି, ଏଇ ଗୀତଟିକୁ ଲେଖିଛନ୍ତି 23 ବର୍ଷର ଜଣେ ଯୁବକ ମନୋଜ ପଣ୍ଡା, ତାଙ୍କ ସହିତ ଆଜି ଆମେ କଥା ହେବା। ମନୋଜ ମୋ ସହିତ ଅଛନ୍ତି। ମନୋଜ, ଓଡ଼ିଶା ଭାସ୍କରକୁ ସ୍ୱାଗତ ପ୍ରଥମେ। ନମସ୍କାର, ଭଲ ଅଛ ତୁମେ? ଆଜ୍ଞା। ଆଚ୍ଛା, ତୁମର କେତେ ବୟସ? ମୋ ବୟସ 23। ମୁଁ 4-5 ବର୍ଷ ହେଲା ଥିଏଟର୍ କରୁଛି। ଥିଏଟର୍ ସହିତ ଯେହେତୁ ହବି ଥିଲା ଆଗରୁ କବିତା ଲେଖିବା, ଷ୍ଟୋରି ଲେଖିବା, ଏବେ କବିତା ଚାଲିଛି, ଷ୍ଟୋରି ଚାଲିଛି, ତା ସହିତ ମୁଁ ଆଲବମ୍ରେ ବି କିଛି ଗୀତ ଲେଖିଛି। ଆଉ ପ୍ରଥମେ ଧନ୍ୟବାଦ ଦେବି ଯେଉଁଥିପାଇଁ ଆପଣମାନେ ମୋ ଆଗରେ ଅଛନ୍ତି, ଚିରିଙ୍ଗ ଚିରିଙ୍ଗ ପାଇଁ। ସେଇଦିନ ମୋତେ ସୁଯୋଗ ଦେଇଥିଲେ ଆଶିଷ ପ୍ରଧାନ ଭାଇ, ଯିଏକି କର୍ମର ଟୋଟାଲ୍ ମ୍ୟୁଜିକ୍ କମ୍ପୋଜର୍ ଆଉ ତା'ର ବିଜେମ୍ ବି ସେ ସ୍କୋର୍ କରୁଛନ୍ତି। ତ ସେ ଆଗରୁ ମୋତେ ଗୋଟେ ଫିଲ୍ମ ଥିଲା ଏଇ ଆକାଶ ତଳେ, ସେଇ ଫିଲ୍ମରେ ସେ ମୋତେ ଚାନ୍ସ ଦେଇଥିଲେ, ମୁଁ ଗୋଟେ ଛୋଟ ଗୀତଟିଏ ଲେଖିଥିଲି, ଭାଇଙ୍କୁ ଭଲ ଲାଗିଥିଲା ସେଥିପାଇଁ ତା'ପରେ ଏଇଟା ନେକ୍ସଟ ମୋତେ ସେ ସୁଯୋଗ ଦେଲା କର୍ମରେ। ଅନୁପମ ସାର୍ଙ୍କୁ ବି ଧନ୍ୟବାଦ ଦେବି, ବର୍ଷା ମ୍ୟାମ୍ଙ୍କୁ, ସେମାନେ ମୋତେ ସେମାନଙ୍କୁ ଲାଗିଲା ଯେ ମୁଁ ଲେଖିପାରିବି ସେଥିପାଇଁ ମୋତେ ସୁଯୋଗ ଦେଲେ। ଭାବିଥିଲ ଯେ ଏଇ ଗୀତଟି ଆଜି ଏତେ ହିଟ୍ ହୋଇପାରିବ ବୋଲି? ହିଟ୍ ହେବ ବୋଲି ଭାବିନଥିଲି କିନ୍ତୁ ଲେଖିଲା ବେଳେ ମୁଁ ମୋ ବେଶ ଦେଇଥିଲି, ମୋତେ ଆଶିଷ ଭାଇ ବି ଗାଇଡ଼ କରିଥିଲେ, ରୋମୁ ଭାଇ, ଏମାନେ ସମସ୍ତେ ମିଶିକି ଟିମ୍ ହେଇକି ଆମେ କାମ କରିଥିଲୁ। ସେତେ ଲାଗିଥିଲା କି କିଛି ଗୋଟେ ଭଲ ଆଉଟପୁଟ୍ଟେ ବାହାରିବ। ତମେ ଆକ୍ଚୁଆଲି ଲେଖିଛ ସେଇଟା? ଲୋକ ତୁମକୁ କୁହନ୍ତିନି କି ଏତେ କମ୍ ବୟସରୁ ଏତେ ହିଟ୍ ଗୀତ କେମିତି ଦେଇଦେଲ? ଚିରିଙ୍ଗ ଚିରିଙ୍ଗ ଇଜ୍ ଏ ମାନେ ବହୁତ ବଡ଼ ହିଟ୍ ବର୍ତ୍ତମାନ ଗୀତର। କମ୍ ବୟସ ନାହିଁ, 23 ବର୍ଷ ହେଲାଣି, ଏଇଟା କମ୍ ବୟସ ନୁହଁ, ମୋଠୁ ବି କମ୍ ବୟସର ପିଲା ବି ଲେଖିକି ହିଟ୍ ହେଉଛନ୍ତି। ମୁଁ ବି ଲେଖୁଥିଲି ଆଗରୁ, ବହୁତ ଗୁଡ଼ାଏ ଲେଖିଛି, ମାନେ 42-43 ସଙ୍ଗ୍ସ ଲେଖିସାରିଲେଣି, କିନ୍ତୁ ଏଇଟା ଫାର୍ଷ୍ଟ ସଙ୍ଗ୍ ମୋର ଭାଇରାଲ୍ ହେଲା ଆଉ ଏଇଟା ମୋର ସେକେଣ୍ଡ ଡ୍ୟାନ୍ସ ସଙ୍ଗ୍। ମୁଁ ବେଶୀ ଲେଖେ ସ୍ୟାଡ୍, ରୋମାଣ୍ଟିକ୍, କନସେପ୍ଚୁଆଲ୍, ଯେଉଁଟା କନସେପ୍ଟ ଦିଆ ହେବ ତାକୁ ତା ଭିତରେ ଲେଖେ, ମୁଁ ସେଇଟା ଭଲ ଲାଗେ। ଡ୍ୟାନ୍ସ ସଙ୍ଗ୍ କିନ୍ତୁ ଏଇଟା ମୋର ସେକେଣ୍ଡ ଥିଲା ଆଉ ଫିଲ୍ମରେ ତ ଫାର୍ଷ୍ଟ ଡ୍ୟାନ୍ସ ସଙ୍ଗ୍। ଆଶିଷ ପ୍ରଧାନ ପାଇଁ ହିଁ ମୋତେ ସୁଯୋଗ ଦେଇଥିଲେ ଏଥିରେ ଲେଖିବା ପାଇଁ। ଆଚ୍ଛା, ତୁମକୁ କନସେପ୍ଟ କହିଥିଲେ ଯେ କେମିତି କନସେପ୍ଟରେ ଲେଖା ହେବ କ'ଣ? ହଁ, ମୋତେ ପୁରା ଟୋଟାଲ୍ କନସେପ୍ଟ କୁହାଯାଇଥିଲା, ଷ୍ଟୋରି ବି ନ୍ୟାରେସନ୍ ହୋଇଥିଲା, ଭାଇ ମୋତେ ବୁଝାଇଥିଲେ ଯେ କ'ଣ କନସେପ୍ଟ ଅଛି, ଆମକୁ କେମିତି କ'ଣ ଲେଖା ହେବ। ତା'ପରେ ଏଇ ଯେଉଁ ଲିରିକ୍ସ ଗୁଡ଼ାକ ଅଛି ଚିରିଙ୍ଗ ଚିରିଙ୍ଗରେ, ଯେଉଁ ବାଜିବ କ'ଣ ସେଟା, ତେଲିଙ୍ଗି ବାଇଦ ବଜା, ତେଲିଙ୍ଗି ବାଇଦ ବଜା, ସେଗୁଡ଼ାକ କେମିତି ତୁମେ ଭାବିଲ ଯେ ଏଇ କନସେପ୍ଟରେ ଏଇ ଲିରିକ୍ସଟା ହିଁ ଲାଗିବା ଦରକାର? ଷ୍ଟାର୍ଟିଂରେ ଥିଲେ ନାଚିବୁ ଆଜି ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା, ତା'ପରେ ଯେଉଁ ଲେଖିଥିଲି ଆଜିକ ରାତି ପାଇଁ ଆମେ ରଜା, ତ ରାଜା ପାଇଁ ଯେହେତୁ ଗୋଟେ ବାଜା ବାଜିବା ନିହାତି ଦରକାର, ତ ତେଲିଙ୍ଗି ବାଇଦଟା ବାଜେ, ତେଲିଙ୍ଗି ବାଇଦଟା ଭଲ ଲାଗୁଛି, ନୂଆ ବି ଲାଗୁଛି, ଆମେ ପଢ଼ିଥିଲୁ ପିଲାବେଳେ ବି ସାହିତ୍ୟ ବାରି ସବୁ ପଢ଼ୁଥିଲେ, ମୋତେ ଲାଗିଲା କି ଏଇଟା ଫିଟ୍ ହବ। ଏଇଟା ଚିରିଙ୍ଗ ଚିରିଙ୍ଗଟା କାହିଁକି ଲଗେଇଲ? ଚିରିଙ୍ଗ ଚିରିଙ୍ଗ ୱାର୍ଡ଼ ହିଁ କେଉଁଠୁ ଆସିଲା? ଚିରିଙ୍ଗ ଚିରିଙ୍ଗଟା ମୋ ୱାର୍ଡ଼ ନାହିଁ, ଯେତେବେଳେ ଆଶିଷ ପ୍ରଧାନ ଭାଇ ସେ ଡମି ଗାଇଥିଲେ, ସେ ସେତେବେଳେ ଚିରିଙ୍ଗ ଚିରିଙ୍ଗ ଟାଣ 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 ଟାଣା ଟାଣ ଏଇଭଳିଆ କରି ଗାଇଦେଇଥିଲି। ତା'ପରେ କିନ୍ତୁ ଟ୍ୟାଗଲାଇନ୍ କିଛି ଫିକ୍ସ ହେଇନଥିଲା ଯେ ଚିରିଙ୍ଗ ଚିରିଙ୍ଗ ରହିବ ବୋଲି, ମୋତେ ଟୋଟାଲ୍ ଲେଖିଲି ପୁରା ମୁଖଡ଼ା ଲେଖିସାରିଲି, ସେଟା ଟ୍ୟାଗଲାଇନ୍କୁ ଆସିଲି, ସେତେବେଳେ ମୋତେ ଲାଗିଲା କି ଲାଇନ୍ଟା କ୍ୟାଚି ହେଉଛି, ତେଣୁ ଆଶିଷ ଭାଇ କହିଥିଲି ଭାଇ ଏଇଟା ଏଇଟା ରଖିବ କି, ନହେଲେ ଏଇଟା ରଖିଦେବି ଯଦି କିଛି ଲେଖିପାରିବୁ ତାକୁ ଯୋଡ଼ିକି ତାହେଲେ ଭଲ ହେବ। ତା'ପରେ ମୁଁ ଲେଖିଥିଲି ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା, ତା'ପରେ ତାକୁ ରାଇମିଂ ଦେବା ପାଇଁ ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। କେତେ ଦିନ ଲାଗିଥିଲା ଗୀତ ଲେଖିବା ପାଇଁ? ଗୋଟେ ରାତିରେ ଆମେ ବସିକି ମୁକୁଡ଼ା ଫାଇନାଲ୍ ହେଇଥିଲା, ତା'ପର ଦିନ ହିଁ ମାନେ ଟୋଟାଲ୍ ଫାଇନାଲ୍ ହେଇଯାଇଥିଲା। ଗୀତ ଯେତେବେଳେ ରିଲିଜ୍ ହେଲା, ଯେଉଁଦିନ ଗୀତ ରିଲିଜ୍ ହେଲା, ସେଦିନ ତୁମେ କ'ଣ ଭାବିଥିଲ ଯେ ଗୀତଟି ଏତେ ମାନେ ବ୍ଲକ୍ବଷ୍ଟର୍ ହିଟ୍ ହେବ, ଲୋକ ଏତେ ଭଲ ପାଇବା ଦେବେ, ଇଭିନ୍ ତୁମେ କଲର୍ ଟ୍ୟୁନ୍ ବି ତୁମେ ସେଇଟା ରଖିଛ, ତ ଏତେ ଭଲ ପାଇବା ଭାବିଥିଲ ମିଳିବ ବୋଲି? ଏତେ ହିଟ୍ ହେବ ବୋଲି ଜାଣିନଥିଲି, କିନ୍ତୁ ଯେହେତୁ ଏଇଟା ଅନୁଭବ ମହାନ୍ତି ସାର୍ଙ୍କ ମୁଭି, ମୁଁ ସାର୍ଙ୍କ ମୁଭିରେ ଫାର୍ଷ୍ଟ ଚାନ୍ସ ପାଇଲି, ଯାହାକୁ ମୁଁ ଫିଲ୍ମରେ ଦେଖି ଦେଖି ଆସୁଥିଲି ପିଲାବେଳୁ, ତ ମାନେ ତାଙ୍କ ପାଇଁ ଲେଖିବି ଗୀତ, ମୁଁ ଏଇଟା ବି ଯେତେବେଳେ ଗୀତ ବି ଲେଖିଥିଲି
ମାନେ ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ମୁଁ ଆସିଲି ରୁମ୍କୁ ଯାଇନଥିଲି ଯେ ମୋତେ କୁହାଇନଥିଲି ଗୋଟେ ମୁଭି ସଙ୍ଗ୍ ଏଇଟା ଅନୁଭବ ମହାନ୍ତିଆଙ୍କ ମୁଭି ମାନେ ସେଇ ପର୍ଯ୍ୟନ୍ତ ମୁଁ ଜାଣିନି ଗୋଟେ କର୍ମ ମୁଭି ବି ଆସିଥିଲା ମୁଁ ଲେଖିଲା ପରେ ହିଁ ଭାଇ କହିଲେ ଯେ ଏଇଟା ଅନୁଭବ ମହାନ୍ତିଆଙ୍କ ମୁଭି ତାର ମୁଁ ପଚାରିଲି ଭାଇ ମୋତେ ଆଗରୁ କାହିଁ କହିଲେନି ଭାଇ ମୋତେ କହିଥିଲେ ତତେ ଆଗରୁ କହିଥାନ୍ତି ତୁ ପୂର୍ଣ୍ଣ ଷ୍ଟାଇଲ୍ ହିଁ ଲେଖିଦେଇଥାନ୍ତୁ ସେଥିପାଇଁ କୁହାହେଲାନି ଅନୁଭବ ମହାନ୍ତିଙ୍କୁ ଭେଟିଛନ୍ତି ହଁ ସାର୍ କହିଲେ ଭଲ ଲେଖିଛ ଗଡ୍ ବ୍ଲେସ୍ ୟୁ ଆଗକୁ ବ୍ରାଇଟ୍ ଫ୍ୟୁଚର୍ ଅଛି ଗୀତ ଯେତେବେଳେ ସୁଟିଂ ହେଇଥିଲା ତମେ ଥିଲ ସେଠି ନା ମୁଁ ନଥିଲି ଆଚ୍ଛା ଗୀତ ଲେଖିକି ତାପରେ ଦେଇଦେଲ ହଁ ଗୀତ ଲେଖିଲି ତାପରେ ଡବିଂ ବି ଯାଇଥିଲୁ ଡବିଂ ହେଇଥିଲା ସୋମେ ସାଇଙ୍କ ଷ୍ଟୁଡ଼ିଓରେ ଡବିଂ ପର୍ଯ୍ୟନ୍ତ ହିଁ ଥିଲି ତାପରେ ସୁଟିଂ ସେଠୁ ନଥିଲି କେଉଁ ଲିରିକ୍ସଟା ତମ ମନରେ ସବୁବେଳେ ଛୁଇଁ ଯାଏ ଏଇ ଯେଉଁ ଗୀତର କେଉଁ ଲିରିକ୍ସଟା ତୋ ମନରେ ରହିଛି ଚିରିଙ୍ଗ ଚିରିଙ୍ଗର ଚିରିଙ୍ଗ ତ ପ୍ରତିଟି ଲାଇନ୍ ଭଲ ଲାଗେ ଯେ ଆମେ ଟ୍ରାଏ କରିଥିଲୁ ପ୍ରତିଟି ଲାଇନ୍କୁ ଫନି ୱେରେ ଲେଖିବା ପାଇଁ ଯେଉଁଟାକି ସବୁ ଲୋକଙ୍କୁ ଭଲ ଲାଗିବ କାରଣ ମଦ ଉପରେ ତ ଗୁଡ଼ାଏ ସଙ୍ଗ ଅଛି କିନ୍ତୁ ପ୍ରତିଟି ଲାଇନ୍ ମନେ ରଖିଲା ଭଳି ଲାଇନ୍ ଯଦି ଆମେ ଫନି ନ କରିବା କାହିଁ ଲୋକ ମନେ ରଖିବେ ଟ୍ରାଏ କରିଥିଲୁ ବେଷ୍ଟ ଦେବା ପାଇଁ ତ ଭଲ ଲାଗିଲା ସମସ୍ତଙ୍କୁ ମାନେ ତମର ଏଇ ଲେଖିଥିବା ଗୀତଟି ବର୍ତ୍ତମାନ ପ୍ରତ୍ୟେକଟି ମଧୁଆଙ୍କର ବହୁତ ବଡ଼ ଫେଭରେଟ୍ ସଙ୍ଗ ଜାଣିଛ କି ନାହିଁ କହିଛନ୍ତି ୟା ଆଗରୁ ମୁଁ ଆଉ ଗୋଟେ ବି ସଙ୍ଗ ଲେଖିଥିଲି ମୁଁ ମଧୁଆ ବୋଲି ସେଇଟା ପପୁ ପମ୍ପମ୍ ସାର୍ ଗାଇଥିଲେ ମ୍ୟୁଜିକ୍ ଦେଇଥିଲେ ଅଭିଜିତ ତ୍ରିପାଠୀ ଭାଇ ଆଉ ଗୋଟେ କଥା କହିଦେଉଛି ଯେ ମୁଁ ଯେତେବେଳେ ଲିରିକ୍ସ କ୍ୟାରିୟର୍ ଷ୍ଟାର୍ଟ କରିଥିଲି ମୋତେ ଅଭିଜିତ ତ୍ରିପାଠୀ ଭାଇ ବହୁତ ସାହାଯ୍ୟ କରିଥିଲେ ସିଏ ହିଁ ମୋତେ ପ୍ରଥମେ ସୁଯୋଗ ଦେଇଥିଲେ ଆମର ଫାର୍ଷ୍ଟ ସଙ୍ଗ ଥିଲା ତୁ ଫିଲ୍ କରୁ କାଇଁ ଏକା କୁଲଦୀପ ପଟ୍ଟନାୟକ ଭାଇ ଗାଇଥିଲେ ଆଉ ସେଇଠୁ ହିଁ ଲିରିକ୍ସ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଗୋଟେ ଗୋଟେ ଲିରିକ୍ସ ଆମ ମାଇଣ୍ଡରେ ରୁହେ ଆଉ ଡିଫିକଲ୍ଟ ବି ଲାଗେ ସେ ଲିରିକ୍ସଟି ଲେଖିବା ପାଇଁ ଦିନେ ଦୁଇ ଦିନ ଲାଗିଯାଏ ତୁମକୁ ଡିଫିକଲ୍ଟ କିଛି ଲାଗିନଥିଲା ଏଥିରେ କହିବାକୁ ଗଲେ ମୋତେ ଡ୍ୟାନ୍ସ ସଙ୍ଗ ଲେଖିବା ପାଇଁ ହିଁ କଷ୍ଟ ଲାଗେ ଅଧିକ କିନ୍ତୁ ସେଇଟା ହିଁ ଅଧିକ ଏବେ ଭାଇରାଲ୍ ଚାଲିଛି ମୋତେ ଡ୍ୟାନ୍ସ ସଙ୍ଗ ଆମେ ଗୋଟେ କଷ୍ଟ ଜିନିଷକୁ ଲେଖିବା ସେଇଟା ସହଜ କିନ୍ତୁ ଗୋଟେ ଲିରିକ୍ସରେ ଯଦି ମାନେ ପ୍ରତିଟି ଲାଇନ୍ ମନେଇଲା ଭଳିଆ ଇଜି ଲାଇନ୍ ଲେଖିବା ବହୁତ କଷ୍ଟ ଲୋକଙ୍କୁ ଲାଗେ ଯେ ଇଜି ଲାଇନ୍ ଲେଖିବା ସହଜ କିନ୍ତୁ ଇଜି ଲାଇନ୍ ଲେଖିବା ହିଁ ବହୁତ କଷ୍ଟ ୟାପରେ କ'ଣ ଭାବିଛନ୍ତି କାହା ମୁଭିରେ ଗୀତ ଲେଖିବେ କି କ'ଣ ଲେଖିଲେ କେଉଁଟା ଭାଇରାଲ୍ ହେବ ସେମିତି କିଛି ମାଇଣ୍ଡରେ ଅଛି ସେମିତି କେଉଁଟା ଭାଇରାଲ୍ ହେବ ଭାବିଦ ଏ ଯାଏଁ କିଛି ଭାବିନି ଯାହା ବି ଆଗକୁ ଆସିବ ମୁଁ ଚେଷ୍ଟା କରିବି ଯେ ମୋ ବେଷ୍ଟ ଦେବା ପାଇଁ ଆଉ ଲୋକଙ୍କୁ ଯେମିତି ଏଇଟା ଭଲ ଲାଗିଛି ଟ୍ରାଏ କରିବି ସବୁ ଗୀତ ବି ଲୋକଙ୍କୁ ଭଲ ଲାଗିବ ଅନୁଭବ ମହାନ୍ତିଙ୍କୁ ଯେତେବେଳେ ଭେଟିଥିଲେ ସେ ଆପଣଙ୍କୁ ଏକ୍ଜାକ୍ଟଲି କ'ଣ କହିଲେ ଯେ ଗୀତଟି ଭଲ ହେଇଛି କି ହିଟ୍ ହେବ କି କିଛି ବି କହିଥିଲେ ନା ମୁଁ ସାର୍ଙ୍କୁ ତ ଭେଟିଥିଲି ପ୍ରଥମେ ଆମର ମୋର ଯେଉଁଦିନ ହେଇଥିଲା ସେଇଦିନ ଦେଖା ହେଇଥିଲା ତା'ପରେ ଯେଉଁଦିନ ସ୍ପେଶିଆଲ ସ୍କ୍ରିନିଂ ଥିଲା ଆମର ଶ୍ରିୟାରେ ସେଇଦିନ ଦେଖା ହେଇଥିଲେ ସାର୍ କହିଥିଲେ ଭଲ ଲାଗିଛି ମୁଁ ଖାଲି ଚିରିଙ୍ଗ ଚିରିଙ୍ଗ ନୁହଁ କର୍ମର ଗୋଟେ ଯେଉଁ ଥିମ୍ ସଙ୍ଗ ଅଛି କିଏ ମାନେ ଭାଗ୍ୟ କିଏ ଭଗବାନ ସେଇଟା ବି ମୁଁ ଲେଖା ଥିଲା ମାନେ ଯେଉଁଟା ବ୍ୟାକ୍ଗ୍ରାଉଣ୍ଡରେ ବାଜେ କି ହଁ ସେଇଟା କିଏ ମାନେ ଭାଗ୍ୟ କିଏ ଭଗବାନ ସବୁଠୁ ଉର୍ଦ୍ଧ୍ୱରେ କର୍ମ ସେଇଟା ଆକ୍ଚୁଆଲି ଯେଉଁଟା ବ୍ୟାକ୍ଗ୍ରାଉଣ୍ଡରେ ବାଜେ ସେଇଟା ମୁଁ ଲେଖିଛି ବିଜିଏମ୍ରେ ବି ଯେଉଁ ଲାଇନ୍ ଗୋଟେ ଆକ୍ସନ୍ ସିକ୍ୱେନ୍ସରେ ହୁଏ ତା'ପରେ ସେ ଲାଇନ୍ ଗୋଟେ ମୁଁ ଲେଖିଛି ସେଇଟା ଗାଇଛନ୍ତି ଯେ ସୌମ୍ୟ ପ୍ରକାଶ ଭାଇ ଆମର ସେଇଟା ପ୍ରଥମ ଚେଷ୍ଟା ଥିଲେ ଆଶିଷ ଭାଇଙ୍କ ହିଁ ପ୍ରଥମ ଚେଷ୍ଟା ଥିଲେ ଯେ ମେଟାଲିକ୍ ଭଏସ୍ରେ ଏଇଟା ହେଇଛି ଫାଷ୍ଟ ଓଡ଼ିଶାର ଫାଷ୍ଟ ଭଏସ୍ ମେଟାଲିକ୍ ଭଏସ୍ରେ ସୌମ୍ୟ ଭାଇ ଏଇଟା ଗାଇଥିଲେ ବହୁତ ବଢ଼ିଆ ସେ ବି ଗାଇଥିଲେ ଆଚ୍ଛା ଯେଉଁ ବିଜିଏମ୍ରେ ଯେଉଁଟା ଅଛି ଯେଉଁଟା କର୍ମ ପାଇଁ ହିଁ କେବଳ ବେସ୍ ହେଇଥିବ ଯେତେବେଳେ ଅନୁଭବ ମହାନ୍ତି ଆକ୍ସନ୍ ସିନ୍ରେ ଥିବ ସେ ଗୀତଟା ଆକ୍ଚୁଆଲି ସେ ଲାଇନ୍ରେ ସେ କ'ଣ କୁହେ ଆମେ ଆକ୍ଚୁଆଲି ବୁଝିପାରୁନା ସେଟା ସେ କ'ଣ କୁହେ ହଁ ସେଟା ଲାଇନ୍ ଥିଲା ଯେ କିଏ ମାନେ ଭାଗ୍ୟ କିଏ ଭଗବାନ ସବୁଠୁ ଉର୍ଦ୍ଧ୍ୱରେ କର୍ମ କିଏ ସ୍ୱର୍ଗ ପାଇବ ନର୍କ ଭୋଗିବ ବିଚାର କରିବ ତ କର୍ମ ଏଇଭଳିଆ ଥିଲା ସେଇଭଳିଆ ଆନ୍ସର୍ଟା କହିବ ତୋତେ କହିଯାଇଥିଲା କିଏ ମାନେ ଭାଗ୍ୟ କିଏ ଭଗବାନ ସବୁଠୁ ଉର୍ଦ୍ଧ୍ୱରେ କର୍ମ କିଏ ସ୍ୱର୍ଗ ପାଇବ ନର୍କ ଭୋଗିବ ବିଚାର କରିବ ତ କର୍ମ ଏଇଭଳିଆ ଥିଲା ସେଇଭଳିଆ ଭଏସ୍ କରିପାରିବିନି ତାହେଲେ ତମେ ବିଜିଏମ୍ରେ ଥିବା ସେ ଲାଇନ୍ଟି ଯେଉଁଟା ଆମେ ସିଓର ନଥାନ୍ତି ଯେ ସେ କ'ଣ କହୁଛି ସେଇଟାକୁ ବି ତମେ ଲେଖିଛ ଚିରିଙ୍ଗ ଚିରିଙ୍ଗ ବି ସେ ଲେଖିଛନ୍ତି ତ ଆକ୍ଚୁଆଲି ମାନେ ମ୍ୟୁଜିକ୍ ଯେତିକି ଅଛି କର୍ମରେ ସେ ସବୁ ତୁମ ଉପରେ ହିଁ ଅଧିକ ଡିପେଣ୍ଡେଣ୍ଟ ଥିଲେ ନା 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 ତୋ ଟିମ୍ ଆଶିଷ ପ୍ରଧାନ ଭାଇ ରୋମୁ ଭାଇ ଅନିକେତ ଭାଇ ତା'ପରେ ଆମର କାହ୍ନୁ ଯିଏ ଡ୍ରମ୍ରେ ଥିଲା ସମସ୍ତେ ଟୋଟାଲ ଟିମ୍ ୱାର୍କ ହିଁ ମିଶିକି କରିଥିଲୁ ମୋର ତ ପାର୍ଟ କେବଳ ଥିଲା ଲିରିକ୍ସ ମୋର ଫାର୍ଷ୍ଟ ସଙ୍ଗ୍ ଯେଉଁଟାକି ଲୋକଙ୍କୁ ବହୁତ ମାନେ ଭଲ ଲାଗିଥିଲା ଆଉ ଭାଇରାଲ୍ ହେଇଛି ଓଡ଼ିଶା ସାରା ଏଇଟା ହିଁ ମନେ କହୁଛି ଫାର୍ଷ୍ଟ ସଙ୍ଗ୍ ମୋର ଭାଇରାଲ୍ ହେଲା ଲାଗିଛି କିନ୍ତୁ ଏଇଟା ମୋତେ ଏଇଟା ଦୁଇ ଦିନ ଭିତରେ ଆମେ ଫାଇନାଲ୍ କରିଥିଲୁ ଲେଖାଟାକୁ ହଁ ଲେଖା ସରିଲା ପରେ ଆମେ ଅନୁପମ ସାର୍ଙ୍କୁ ନେଇକି ଦେଖେଇଥିଲୁ ଲିରିକ୍ସ ସାର୍ ଦେଖିଥିଲେ ସାର୍ କହିଲେ ଭଲ ଭଲ ହେଇଛି ପେମେଣ୍ଟ ମୋ ପ୍ରାପ୍ୟ ଯେତିକି ତା'ଠୁ ମୋତେ ଅଧିକ ମିଳିଥିଲା ମୁଁ ସେ ବୁଝି ଯେତିକି ନେଉଥିଲି ମୋତେ ଭଲ ପ୍ରାପ୍ୟ ମାନେ ଚିରିଙ୍ଗ ଚିରିଙ୍ଗ ଲେଖା ପାଇଁ କେତେ ଟଙ୍କା ମିଳିଥିଲା ତମେ ତ ଜାଣିନଥିଲ ନା ଯେଟା ହିଟ୍ ହେବ ବୋଲି ତ ଚିରିଙ୍ଗ ଚିରିଙ୍ଗ ଲେଖା ପାଇଁ କେତେ ଟଙ୍କା ତୁମକୁ ମିଳିଥିଲା କେବଳ ଚିରିଙ୍ଗ ଚିରିଙ୍ଗ ମୋତେ 5000 ମିଳିଥିଲା
थैंक यू सो मच। कौन कहे से मानक जो मैंने कर्म देखी ना ये जो बीजीएम पाई कर्म अधिक टे फेमस हो जाए ना बिकज बीजीएम टा ही अलग लेवल रही है ना बीजीएम पे फेमस नहीं स्टोरी भल ये अनुपम सर से बहुत बढ़िया डायरेक्टर और सुपरस्टार अनुपम मंसाइन मूवी से जो ठिया होते हैं टोटाली अदिनिया बालीजात्रा तो सेमती ना सब भल अच्छी स्टोरी लाइन भल अच्छी स्क्रीन प्ले भल अच्छे डायलग भल लगुच तो मो पार्ट चेष्टा कर म्यूजिक भार तो मुझे आशीष प्रधान भाई को ही सब अधिक श्रेय देवी म्यूजिक पार्ट को से बहुत बढ़िया से करें लोक बीजीएम टा बहुत भल लगे पूरा कमेडी से लिखा बीजीएम बहुत बढ़िया बीजीएम बहुत बढ़िया हाँ स्टार्टिंग नाचिबू आज आम देख मजा थर माटी आउ भांग ताजा आज को राति पाई आमेरे राजा दुलुके की तेलेंगी बाई दबजा रोला हब दबू नहीं जमारू ढिला देशी विदेशी रस उड़ीला मुंड हाउले हाउले झिमे देला हाँ एबे एबे धरला टिके चिरिंग चिरिंग निशाटा चढ़ला पूरा तिरिंग तिरिंग रातिटा जमिला ताजा बजा देखी मद बोतल देखी गीतटा लिखी छ ना ताजा मन पड़ गला हे गला हे गला घर उतर में सी बोतल लिखु दला के मत को जागे लिखु दला अ मु आसी हेंग रूम में बसी गेलो गोटे रूम नहीं बसी आसी हेंग रूम रे बसी हां लिखे थैंक यू सो मच मनोज तो निया जवाब रे अपन देखि परतु मो पाखरे मनोज थिले जे कि हमें बुझी परंती जे तबले गोटे फिल्म देखियो को जांदे ता गीत हिट हो जाए से गीत को के लिखे मुझे तो आश्चर्य होती जो बहुत कम बयस पिलाटे 23 वर्ष युवक जे कि चिरिंग चिरिंग भले गीत को आज हिट बनई पारे आशा करूँ जो मैंने भी कर्म देखा जाऊँ गीत जो देखुं पिलाटा को भी मन को खेबे कहीं गीतर लिरिक्स आज पर्यंत आम माइंड में चली बीजीएम बहुत सुंदर होता तो आशा करूँ जो मैंने निज क्यारिययर को लेकिन स्ट्रगल करुँ मनोज पंडा गोटे उदाहरण हो पारे भुवनेश्वर वीडियो जर्नलिस्ट शुभम सहित सुना दास ओडिशा नमस्कार। रित्विका गोल्ड मास्टर कैंटीन जनपद भुवनेश्वर।